ଅନ୍ତର୍ଜାତୀୟ ମୁଦ୍ରା କୋଷ କହିଛି ଯେ ଚଳିତ ଆର୍ଥିକ ବର୍ଷ ଏବଂ ଆସନ୍ତା ବର୍ଷ ଭାରତର ଅର୍ଥବ୍ୟବସ୍ଥା ବିଶ୍ୱର ସବୁଠୁ ଦ୍ରୁତ ଅଭିବୃଦ୍ଧି ହେଉଥିବା ଅର୍ଥବ୍ୟବସ୍ଥା ହେବ। ଟ୍ରାନ୍ଜିଟେରୀ ସକ୍ରୁ ବାହାରକୁ ଆସୁଛି ଭାରତୀୟ ଅର୍ଥନୀତି, ଆଉ ଜିଡିପି ଅଭିବୃଦ୍ଧିରେ ଚୀନ ରହିବ ଭାରତଠାରୁ ପଛରେ। ଚୀନ ରହିବ ଭାରତଠାରୁ ପଛରେ, ଭାରତର ଜିଡିପି ସବୁଠାରୁ ଦ୍ରୁତ କମୁଛି ଟ୍ରାଞ୍ଜିଟରୀ ସକ୍ର ପ୍ରଭାବ। ଅନ୍ତର୍ଜାତୀୟ ମୁଦ୍ରାକୋଷ ଅର୍ଥାତ୍ IMF କହିଛି ଯେ ଚଳିତ ବର୍ଷ ଭାରତର ଅଭିବୃଦ୍ଧି ହାର କେବଳ ଚୀନରୁ ଦ୍ରୁତ ରହିବ ତାହା ନୁହେଁ, ବରଂ ଭାରତ ହେବ ବିଶ୍ୱର ସବୁଠାରୁ ଦ୍ରୁତ ଅଭିବୃଦ୍ଧି ହାସଲ କରୁଥିବା ଦେଶ। IMF ପକ୍ଷରୁ ଜାରି ୱାର୍ଲ୍ଡ ଇକୋନୋମି ଆଉଟଲୁକ୍ ଅନୁସାରେ 2018 ଭାରତର ବିକାଶ ହାର 7.3% ରହିବ। 2019 ଭାରତର ବିକାଶ ହାର 7.4% ରହିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ 2007 ଭାରତର ବିକାଶ ହାର ଥିଲା 6.7%। ଯଦି IMF ଏହି ଅନୁମାନ ସତ ହୁଏ ତେବେ ଭାରତ ବିଶ୍ୱର ସବୁଠାରୁ ଦ୍ରୁତ ବିକାଶ ହାର ହାସଲ କରୁଥିବା ଦେଶମାନଙ୍କ ମଧ୍ୟରେ ସାମିଲ ହୋଇଯିବ, ଆଉ ଏହି ରେସ୍ରେ ଭାରତ ଚୀନକୁ ପଛରେ ପକାଇଦେବ। କାରଣ IMF ୱାର୍ଲ୍ଡ ଇକୋନୋମିକ ଆଉଟଲୁକ୍ ରିପୋର୍ଟ ଅନୁସାରେ 2018 ଚୀନର ବିକାଶ ହାର 6.6% ରହିବ, 2019 ଚୀନର ବିକାଶ ହାର 6.2% ରହିବାର ଅନୁମାନ କରାଯାଉଛି। ଏହି ଅନୁମାନକୁ ନେଇ IMF କହିଛି ଯେ ଭାରତୀୟ ଅର୍ଥନୀତିରେ ଅଭିବୃଦ୍ଧିର ହାର କହୁଛି ଯେ ଭାରତୀୟ ଅର୍ଥନୀତି ମୁଦ୍ରା ବିନିମୟକୁ ନେଇ ନିଆଯାଇଥିବା ପଦକ୍ଷେପ ଏବଂ GST ଫଳରେ ହୋଇଥିବା ଟ୍ରାଞ୍ଜିଟରୀ ସକ୍ରୁ ବାହାରକୁ ଆସୁଛି। ଏହାଫଳରେ ଅର୍ଥନୀତିକୁ ବିନିଯୋଗରୁ ଆସୁଥିବା ଦୃଢ଼ତା ଓ ବହୁଳ ଘରୋଇ ବ୍ୟବହାର ଫଳରେ ସାହାଯ୍ୟ ମିଳିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହା ପୂର୍ବରୁ IMF ଗତ ଏପ୍ରିଲରେ ୱାର୍ଲ୍ଡ ଇକୋନୋମିକ୍ ରିପୋର୍ଟ ଜାରି କରିଥିଲା। ସେହି ରିପୋର୍ଟ ଅନୁସାରେ 2018 ଭାରତ ହାର 7.3%, 2019 ଭାରତର ବିକାଶ ହାର 7.5% ରହିବ ବୋଲି ଅନୁମାନ କରାଯାଇଥିଲା। ଯଦିଓ ଏବେ ଏଥିରେ ସାଧାରଣ କାଣ୍ଟଛାଣ୍ଟ କରାଯାଇଛି, ତଥାପି ଏହା 2017 ଅନୁମାନ 6.7 ଠାରୁ ଖୁବ୍ ଭଲ ରହିଛି ବୋଲି କୁହାଯାଉଛି। IMF ନିଜ ଅନୁମାନରେ ଏହି ସାଧାରଣ କାଣ୍ଟଛାଣ୍ଟ ସାରା ବିଶ୍ୱରେ ଅଶୋଧିତ ତୈଳଦର ବୃଦ୍ଧି ଓ ଟ୍ରେଡ୍ ୱାର୍ର ଆଶଙ୍କା ଦୃଷ୍ଟିରୁ କରିଛି। ତେବେ IMF ଏହି ରିପୋର୍ଟରେ ଏକଥା ବି କହିଛି ଯେ ଭିତ୍ତିଭୂମି ଜନିତ ଆର୍ଥିକ ସୁଧାର ଏବଂ ଅର୍ଥନୀତିରେ ବହୁ ସଂଖ୍ୟାରେ ଯୁବବର୍ଗଙ୍କ ଯୋଗଦାନରୁ ଭାରତକୁ ଖୁବ୍ ଲାଭ ମିଳିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।